ମୁଁ ବିଶ୍ୱାସ କରିପାରୁନି ଯେ ତୁମେ ବାପା ହେବାକୁ ଯାଉଛ ବୋଲି। ମୋ ସ୍ୱପ୍ନକୁ ଅଧୁରା ରଖି ତୁମେ ବଡ଼ ଉପହାର ମୋତେ ଦେଇଦେଲ। ମୋ ପାଖରେ ଏମିତି କ'ଣ ରହିଲା ଯେ ତୁମେ ସେ ଜାଗୃତି ପାଇଁ ମୋତେ ଛାଡ଼ିଦେଲ? ଆଉ ଶେଷରେ ସେ ଜାଗୃତି ତୁମ ପିଲାର ମା ହେବାକୁ ଯାଉଛନ୍ତି। ଏମିତି କିଛି କଥା ଭାବି ଘର କଣରେ ବସି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ କହୁଛନ୍ତି, ଭଲ ପାଇବାଟା କ'ଣ ଭୁଲ ନା? ଭଲ ପାଇ ସାତ ଜନ୍ମର ସାଥୀ ହୋଇ ଏକାଠି ଜୀବନ କାଟିବାଟା ବି ଭୁଲ? ଏମିତି କିଛି କଥା କହି ଅନୁଭବକୁ ପ୍ରଶ୍ନ ପଚାରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ଏବେ ଏବେ ସୋସିଆଲ ମିଡିଆରେ ଗୋଟେ ଟ୍ରେଣ୍ଡ ଚାଲିଛି କି ବାପା ବନିବାକୁ ଯାଉଛନ୍ତି ଅନୁଭବ ମହାନ୍ତି ଆଉ ମା ହେବେ ଜାଗୃତି ଶୁକ୍ଲା। ଆଉ ଯେତେବେଳେ ଏହି ଖବର ଜୋରସୋରରେ ଶୁଣିବାକୁ ମିଳୁଛି, ତେବେ ଆପଣ କେମିତି ଭାବି ନେଲେ କି ଯେ ଏହି କଥା ବର୍ଷାଙ୍କ କାନରେ କେମିତି ବା ନ ପଡ଼ିଥିବ? ହଁ ଦର୍ଶକ ବନ୍ଧୁ, କଥାରେ ଅଛି, शादी का लड्डू जो खाया पछताया और जो नहीं खाया वो भी पछताया। ତେବେ ଏଇଠି ଦେଖିବାକୁ ଗଲେ ଏଠି ଉଭୟ ପସ୍ତାଉଛନ୍ତି, କାହିଁକି ନା ଏଠି ଉଭୟ ବର୍ଷା ଓ ଅନୁଭବ ଦୁଇଙ୍କ ବୈବାହିକ ଜୀବନରୁ ବିଚ୍ଛେଦ ହେବା ପାଇଁ ଅନେକ ଥର କୋର୍ଟ କଚେରୀର ଚକ୍କର କାଟିଥିଲେ ଆଉ ତାହାରି ଭିତରେ ଉଭୟ କିଛି ନା କିଛି ହରାଇଛନ୍ତି। ତେବେ ଏଠି ଦେଖିବାକୁ ଗଲାବେଳେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅନୁଭବ ଜାଗୃତି ଶୁକ୍ଲାଙ୍କୁ ବିବାହ କରିଥିଲେ। ବିବାହ କରିବାର କିଛି ଦିନ ପରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଲାଣି ଜାଗୃତି ଶୁକ୍ଲାଙ୍କ ମା ହେବାର ଖବର ଆଉ ବାପା ବନିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଆଉ ଏକଥା ଶୁଣିଲା ପରେ ଭୋ ଭୋ ହୋଇ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଛନ୍ତି ବୋଲି ଲୋକେ ଏବେ ଚର୍ଚ୍ଚା କରିବାରେ ଲାଗିଲେଣି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ଏ ଖବର ସତ୍ୟ ନା ଏହା ଏକ ଗୁଜବ? ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।